ରେସ୍କ୍ୟୁ ଆମର ସରିଲାଣି, ସେଠୁ ଆଇଦର ସେମାନେ ହସ୍ପିଟାଲକୁ ସିଫ୍ଟ ହୋଇଯାଇଛନ୍ତି ବା ତାଙ୍କୁ ବସ୍ ଏବଂ ଟ୍ରେନ୍ ଦ୍ୱାରା ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳୀକୁ ସେଠିକି ପଠାଇ ଦିଆହେଇଛି। ଯେଉଁମାନେ ରହିଗଲେ କ୍ୟାଜୁଆଲିଟିଜ୍ ଏବଂ ଇଞ୍ଜୋର୍ଡ଼, ସେମାନଙ୍କୁ ଛାଡ଼ିକି ବାକି ସମସ୍ତଙ୍କୁ ରେସ୍କ୍ୟୁ ହୋଇଗଲାଣି। ଇଞ୍ଜୋର୍ଡ଼ ମାନଙ୍କୁ ହସ୍ପିଟାଲ ଏବଂ କ୍ୟାଜୁଆଲିଟି ଆମ ପାଖରେ ବର୍ତ୍ତମାନ ଯେଉଁ ଫିଗର୍ ଆସୁଛି ସେଇଟା 9 ଜଣଙ୍କର କ୍ୟାଜୁଆଲିଟିର ଫିଗର୍ ଆସୁଛି। ଇଞ୍ଜୋର୍ଡ଼ 29 ଜଣଙ୍କର ଆସିଛି, ତା ଭିତରେ 8 ଜଣଙ୍କର ଗ୍ରିଭିୟସ୍ ଇଞ୍ଜୁରୀ ବୋଲି ଏବେ ପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ୍ ଆସିଛି। ସାର୍, ଘଟଣାସ୍ଥଳରୁ ସବୁ ଯାତ୍ରୀ ଯେଉଁ 2ଟି ବଗିରେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ବାହାର କରି ନିଆଯାଇଛି, ସେମାନଙ୍କୁ ସୁରକ୍ଷିତ, ଯେଉଁମାନେ ଯାହା ଆପଣ କହୁଛନ୍ତି ସବୁ ଉଦ୍ଧାର କାର୍ଯ୍ୟ ସରିଯାଇଛି? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଯିବାର ଆମେ ଭାବିବାନି। ଆମେ ଏମିତି ଦେଖିବା କି ଯେଉଁମାନଙ୍କ ପାଇଁ ଆମେ ହସ୍ପିଟାଲକୁ ନେବାର ଥିଲା ବା ଯେଉଁମାନଙ୍କର ଇଞ୍ଜୁରୀ ହୋଇଛି ସେମାନଙ୍କୁ ଆମେ ନେଇସାରିଲୁଣି। ବର୍ତ୍ତମାନ କିଛିଟା କୋଚ୍କୁ ଆମେ ଚେଷ୍ଟା କରୁଛୁ ସେଠୁ ଆଉ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ସେଠି ଆଉ ମାନେ ଲୋକ ଥିବାର ଆମ ପାଖରେ ଇନଫର୍ମେସନ୍ ନାହିଁ। 2ଟି କୋଚ୍ ଯାହା ବିଶାଖାପଟନମ୍ ପଲାସା ପାସେଞ୍ଜର କ୍ୟାଜୁଆଲିଟି ମୁଁ ଯାହା କହିଲି 9 ଜଣଙ୍କର ଅନଫର୍ଚୁନେଟ ଡେଥ୍। ବର୍ତ୍ତମାନ ଦେଖାଯାଉ, ଆମର ଯେହେତୁ ସେଠି ସବୁ ଇକ୍ୱିପମେଣ୍ଟ ପହଞ୍ଚିଗଲାଣି, ଆଗକୁ ଯଦି ସେମିତି ନମ୍ବର୍ସ କିଛି ଚେଞ୍ଜ ହେବ ତାହେଲେ ଆମେ ଜଣେଇବୁ। କିନ୍ତୁ ଆଉ ଯେଉଁ ଆପଣ ଯେଉଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି ରେଳ ବିଭାଗ ପକ୍ଷରୁ, ଯେଉଁ ଅନ୍ୟ ଯେଉଁ ବଗିରେ ଯେଉଁ ଅନ୍ୟ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ଶ୍ରୀକାକୁଲମ ବିଜୟନଗରମ୍ ଯିବାର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସାର୍ କେମିତି କ'ଣ ବ୍ୟବସ୍ଥା କରାଯିବ? ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ଯେମିତି ଯେଉଁ ଜାଗାକୁ ଯିବାର ଥିଲା ସେମିତି ପହଞ୍ଚିପାରିବେ? ହଁ, ସାଇଟ୍ ପାଖରୁ ବସ୍ ତାଙ୍କୁ ଶ୍ରୀକାକୁଲମ ବିଜୟନଗରମ୍ ଏବଂ ସେଇଠୁ ପୁଣି ଆମେ ଚେଷ୍ଟା କରୁଛୁ କେମିତି ରାୟଗଡ଼ା ଏବଂ ପଲାସା ପହଞ୍ଚାଇବା ପାଇଁ ସବୁ ସୁବିଧା କରାହେଇଛି, ସେମାନଙ୍କୁ ଆଉ ଅସୁବିଧା ନ ହେଉ, ତେଣୁ ସେଥିପାଇଁ ତାଙ୍କର ଖାଇବାର ଆରେଞ୍ଜମେଣ୍ଟ ବି ହେଇଛି। ବର୍ତ୍ତମାନ ଆମ ଇନଫର୍ମେସନ୍ ଅନୁସାରେ 12ଟି ଟ୍ରେନ୍ ବାତିଲ ହେଇଛି, ଡାଇଭର୍ଟ ହେଇଛି 15ଟି ଟ୍ରେନ୍ ଏବଂ ସର୍ଟ ଅରିଜିନେଟ୍ ବା ପାର୍ସିଆଲ କ୍ୟାନସଲେସନ୍ ଯେଉଁଟାକୁ କହୁଛୁ, ଯେଉଁଟାକି ଏଇଠୁ ଅରିଜିନେଟ୍ ନକରି ବିଶାଖାପଟନମରୁ ସପୋଜ୍ ଅରିଜିନେଟ୍ କଲା ଯଦି ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍ ହେଲା, ସେଭଳିଆ ଅଛି 7ଟି ଟ୍ରେନ୍। ସାର୍, ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ତା ପୂର୍ବରୁ ଷ୍ଟେସନ୍ରେ ଯେଉଁ ଟ୍ରେନ୍ ଗୁଡ଼ାକ ରହିଛି ସେମାନେ କେମିତି ମୁଭମେଣ୍ଟ କରିବେ? ଆମେ ସେଇ ସୁବିଧା ପାଇଁ ଆମେ ହେଲ୍ପ ଡେସ୍କ ଗୁଡ଼ିକୁ ଖୋଲିଛୁ ଭୁବନେଶ୍ୱରରେ, ବରହମପୁରରେ, ଯେଉଁଗୁଡ଼ା ସବୁ ରୁଟ୍ ଆପଣ ଯେମିତି କହୁଛନ୍ତି ସେଇ ରୁଟ୍ରେ ଯିବେ ଯେଉଁ ଟ୍ରେନ୍ ମାନେ, ସେମାନେ ବି ଏପଟୁ ଅସୁବିଧା ନ ହଉ, ତେଣୁ ହେଲ୍ପ ଡେସ୍କ ଅଛି, ସେଠି ଯାଇ ପାସେଞ୍ଜର ମାନେ ନିଜର ଯଦି ଅସୁବିଧା ହେଉଛି ସେଠି ପଚାରିପାରନ୍ତି। ଯେଉଁ ପାସେଞ୍ଜର ମାନେ ରିଜର୍ଭ କରିଛନ୍ତି ଯେଉଁ ଅନୁସାରେ ଚେଞ୍ଜେସ୍ ଆସୁଛି ତାଙ୍କୁ SMS ଯାଉଛି, ଆମର କଣ୍ଟ୍ରୋଲ ରୁମ୍ରୁ ଆମେ ସବୁ ମନିଟର କରିଛୁ, SMS ଦ୍ୱାରା ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚୁଛି। ବର୍ତ୍ତମାନ ଆମର ଗୁଡ଼ାଏ ଯେଉଁ ଫ୍ରଣ୍ଟ ପୋର୍ସନ୍ ହୋଇଗଲା ସେଗୁଡ଼ା ସବୁ ଅଲରେଡ଼ି ଆମେ ଏବେ ଆଗକୁ ପଳେଇଲାଣି, ମାନେ ଆମେ ତା ଟାଣିକି ନେଇଯାଉଛୁ, ଯେହେତୁ ଯେହେତୁ ଟ୍ରେନ୍ଟିକୁ ଆମେ ମଝିରୁ କାଟିକି ଆମେ ନେଇପାରିବୁ ଆଗକୁ, ତେଣୁ ଆଗକୁ ନେଇ ଯାଇପାରିଛୁ, ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର, ମୋତେ ଲାଗୁଛି ଆଜି ରାତି ସୁଦ୍ଧା ଆମେ ନାଇଁ ତା'ର ଆମେ ଚେଷ୍ଟା କରିବା ଆଗକୁ ଇନକ୍ୱାରି ହଉ, ବର୍ତ୍ତମାନଠୁ ଆମେ କହିବାଟା ଠିକ୍ ହେବନି, ସିଗ୍ନାଲ ଓଭର ସୁଟିଂର ଆମର ପ୍ରାଇମେରୀ ଅଛି, ବଟ୍ ଆଗକୁ ଆମେ ଜାଣିବା ଦେଖିବା ତାର ଇନକ୍ୱାରୀ ହେଲେ ହିଁ ଜାଣିପାରିବା। ଯେଉଁଟା ହଁ ସାଧାରଣ ଭାଷାରେ ଆମେ ସେଇଆ କହିପାରିବା ଯେ ସିଗ୍ନାଲଟିକୁ ନ ମାନିକି ଆଗକୁ ନ ମାନିବାଟାକୁ ଆମେ କହିପାରିବାନି, କାରଣ କିଛି କାରଣ ହେଇଥାଇପାରେ ଯେଉଁଥିପାଇଁ ସିଗ୍ନାଲ ଓଭରସୁଟ୍ ହେଇଛି, ଅନେକ କାରଣ ହେଇଥାଇପାରେ ତାର ଇନକ୍ୱାରୀ, ବର୍ତ୍ତମାନ ପାଇଁ ଆମେ ଯାହା ଭାବୁଛୁ ମନୁଷ୍ୟକୃତ। ପଛ ଟ୍ରେନ୍ଟି ଯେଉଁଟା ବିଶାଖାପଟନମ ରାୟଗଡ଼ା ଦାୟୀ କହିପାରିବାନି, ଆଗ ଇନକ୍ୱାରୀ ହଉ, ଓଭରସୁଟ୍ ହେବାର ଅନେକ କାରଣ ହେଇଥାଇପାରେ, ଆମେ ଖାଲି ଜାଣିଛୁ ସିଗ୍ନାଲଟି ସେ କ୍ରସ୍ କରିଦେଇଛି। ସାର୍, ଦୁଇଟା ଟ୍ରେନ୍ ଆଉ କିଛି ଟ୍ରେନ୍ ଥିଲା କି ସାର୍ ସେ ପାଖାପାଖି ନା କିଛି? ସାର୍, ଗୁଡ୍ସ ଟ୍ରେନ୍ 2ଟି ଲାଇନ୍ରେ ଥିଲା ସାଇଡ୍ ଲାଇନ୍ରେ, କିନ୍ତୁ ତାର ଏଫେକ୍ଟ ଏମିତି ବେଶୀ ନାହିଁ, ଗୁଡ୍ସ ଟ୍ରେନ୍ରେ କିଛି ପ୍ରଭାବ ପଡ଼ିନି ସାର୍। ଗୁଡ୍ସ ଟ୍ରେନ୍ରେ ଯଦି ଯାଇକି ଏମିତି ବାଜିଛି କିନ୍ତୁ ସେଥିରେ ଏମିତି ବେଶୀ ପ୍ରଭାବ
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।